ଚନ୍ଦନପୁର ସମିତି ସଭ୍ୟ ଉପନିର୍ବାଚନ ପ୍ରାର୍ଥୀପତ୍ର ଯାଞ୍ଚ, ଚାରୋଟି ସନ୍ତାନ ଅଭିଯୋଗରେ ଜଣେ ନାକଚ, ଅପ୍ରତିଦ୍ୱନ୍ଦ୍ୱୀ ହେଲେ ସୁନିତା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ପଦ ଉପନିର୍ବାଚନ ପାଇଁ ମଙ୍ଗଳବାର ପ୍ରାର୍ଥୀପତ୍ର ଯାଞ୍ଚରେ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଫଳରେ ସୁନିତା ଅପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି। ସୂଚନା ଅନୁଯାୟୀ, ସୋମବାର ଦିନ ଦୁଇ ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସ୍ୱର୍ଗତ ପୂର୍ବତନ ସମିତି ସଭ୍ୟ ସୁବଳ ସାହୁଙ୍କ ପତ୍ନୀ ସୁନିତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କେ ବରିଡ଼ା ଗ୍ରାମର କୁନା ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମଙ୍ଗଳବାର ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ କୁନା ସ୍ୱାଇଁଙ୍କ ଚାରୋଟି ସନ୍ତାନ ଥିବା ପ୍ରମାଣପତ୍ର ଦାଖଲ କରି ସୁନିତା ଅଭିଯୋଗ କରିଥିଲେ। ଅଭିଯୋଗକୁ ତଦନ୍ତ କରି କୁନାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବିଡିଓ ବେଦବର ପ୍ରଧାନ କହିଛନ୍ତି। ଫଳରେ କାଏମ ରହିଥିବା ଏକମାତ୍ର ପ୍ରାର୍ଥୀପତ୍ର ସୁନିତାଙ୍କ ହୋଇଥିବାରୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ବିଡିଓ କହିଛନ୍ତି। ସୁନିତା ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଧାୟିକା ଲତିକା ପ୍ରଧାନ, ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରା, ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେଇଛନ୍ତି। ପ୍ରକାଶ ଥାଉକି, ଚନ୍ଦନପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସ୍ୱର୍ଗତ ସୁବଳ ସାହୁ ଗତ 6/9/2020ରେ ମୃତ୍ୟୁବରଣ କରିବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।